ଉତ୍ତର କାଶୀର ନିର୍ମାଣାଧୀନ ସିଲ୍କିଆରା ଟନେଲ ଭୁଶୁଡ଼ିବା ଫଳରେ 41 ଜଣ ଶ୍ରମିକ ଫସି ରହିଛନ୍ତି। ଏହାର ଭିତରେ ଆମେ ଅଛୁ ଯେଉଁ ସିଲ୍କିଆରା ଟନେଲରେ। ଏହି ଟନେଲର ଶେଷ ଗେଟ୍ରେ ଅଛୁ ବା ଶେଷ ଭାଗରେ ଅଛୁ। ଏ ଟନେଲ ପାଖାପାଖି 4.5 କିଲୋମିଟର ଟନେଲ। ଆଉ ଏହି ଟନେଲର ଶେଷ ଭାଗରେ ଯେତେବେଳେ ଆମେ ଦେଖୁଛେ, ଏ ନିର୍ମାଣାଧୀନ ଟନେଲର ଶେଷ ଭାଗରେ 1800 ମିଟର କାର୍ଯ୍ୟ ବର୍ତ୍ତମାନ ସମୟରେ ସରିଛି। ଆପଣ ଦେଖୁଛନ୍ତି ସିଧାସଳଖ ଟନେଲର ଭିତର ଦୃଶ୍ୟ। 1800 ମିଟରର କାର୍ଯ୍ୟ ବର୍ତ୍ତମାନ ସମୟରେ ସରିଛି ଏବଂ ଆହୁରି 600 ରୁ 700 ମିଟର କାର୍ଯ୍ୟ ଯେତେବେଳେ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ସରିବା ପରେ ଏହି ଯେଉଁ ଫସି ରହିଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚି ପାରିବ ଇଞ୍ଜିନିୟରିଂ ଟିମ୍। ସେଥିପାଇଁ ପ୍ଲାନ୍ ବି ଅନୁସାରେ ବର୍ତ୍ତମାନ ସମୟରେ କାର୍ଯ୍ୟ ଚାଲିବ ଏବଂ ଖୁବ୍ ଶୀଘ୍ର ଏହି ପ୍ଲାନ୍ ବି ଅନୁସାରେ କାର୍ଯ୍ୟ ଚାଲିବ ଏବଂ 600 ରୁ 700 ମିଟର ଯେଉଁ ହରିଜେଣ୍ଟାଲ ରହିଛି ସେଠି ଖୋଳାଯାଇ ଇଞ୍ଜିନିୟରିଂ ଟିମ୍ ଖୋଳିବା ଫଳରେ ଏହି ଯେଉଁ ଫସି ରହିଛନ୍ତି ଶ୍ରମିକମାନେ ସେମାନଙ୍କ ନିକଟରେ ପହଞ୍ଚି ପାରିବେ ଏବଂ ଖୁବ୍ ଶୀଘ୍ର ଏହି ଶ୍ରମିକଙ୍କୁ ଉଦ୍ଧାର କରାଯିବ ପାଇଁ ଯୋଜନା କରାଯାଉଛି। ଆପଣ ଦେଖନ୍ତୁ ଯେତେବେଳେ ଏହି ଟନେଲ ଭିତରକୁ ଦେଖନ୍ତୁ, ପାଖାପାଖି 1800 ମିଟର ସରିଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟ ଚାଲିଛି ଏବଂ 700 ମିଟର ପରେ 700 ମିଟର ପରେ ଆପଣ ଯେଉଁ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଇଞ୍ଜିନିୟରିଂ ଟିମ୍ ବର୍ତ୍ତମାନ ସମୟରେ ଯୋଜନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ଲାନ୍ କରାଯାଉଛି। କାରଣ ଦେଖିବେ ଯେତେବେଳେ ସମ୍ମୁଖ ପଟରୁ ଯେଉଁ ଚେଷ୍ଟା କରାଯାଉଥିଲା ଯେତେବେଳେ ତାହା ଡିଲେ ହେଉଛି ଏବଂ ଯେଉଁ ପ୍ଲାନ୍ ବି ଅନୁସାରେ କିଭଳି ଭାବେ ଚାରିଦିଗରୁ ଖୋଳାଯାଇ ସେମାନଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ଏହି ଶେଷ ଗେଟ୍ ମାଧ୍ୟମରେ ଯେଉଁ ପ୍ଲାନ୍ କରାଯାଉଛି, ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଉତ୍ତର କାଶୀରୁ କ୍ୟାମେରାମ୍ୟାନ୍ ନିରଜଙ୍କ ସହ ମନୋଜ ମହାନ୍ତି, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।